ଗଡି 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 କାଳିଆ କହୁ ଯାନ୍ତି ଥଣ୍ଡା ଉଠଉ ମୁଁ ଗଲା ବେଳେ କହି ଦଉଁ ପାଣି ଖା ଇନେ ପୁଟୁ ମତରେ ଗେମ୍ କରି ଦିଟା ବୁକ୍ କରି ଘର ଦଉ ଭଲ ଦଉ ଅଧା ଖାଇ ନଛି ହଁ କଷାଟା ନାହିଁ ହେଲେ ହାତ ପଡୁ ହେଇଥିଲା ଆମେ ଗୋଟେ ଖାଇ ନହେଲେ ଗୋଟେ ଖାଇ ଆଉ ଦେଇ ନେ ନେ ଗୋଟେ ରହିଲ ମଝିରେ ଦିଟା ନଲେ ବୁଡ଼ା ହେଇନି ହଁ ଦିଟା ହଉ रे ମଝିରେ ରହିଲ ସେଟା ମଝିରେ ହେଇନି ପକା ବେଲେ ଆଲିଆ ଏଇଟା ଖା ବ୍ୟାଗ ଏଇଟା ଖା ଦେ ଶିବୁ ଏଇଟା ଖା ଦିଟା ହଉ ନା ଦିଟା ରସି ସେଇଟା ଖା ସେଇଟା ଖା ଏଇଟା ଖା ନା ଦିଟା ଡବଲ କର ଆମେ ଆগে ଦେଇଛୁ ତ ଆଜି ଖାଇବି ଏ କାଲି ରାତିରେ ଯାଉ ଆମେ ସାମାନ ପନିପରିବା ଗୋଟେ ବେଗ୍ ରଖି ଲାଗିବ ଆମର ଦିକି ଯିବେ କି ନାହିଁ ଡାଲି ଭାତ ଖାଉଛି ସବୁ ମଦ ପିଉଛି ପୁଡ଼ିଆ ଖାଉଛି ସବୁ ବନ୍ଦ ହେଇଗଲେ ସିଗାରେଟ୍ ବେଳେ ମଦ ଖାଉଛି ସିଗାରେଟ ଦେଲେ ଖାଇ ସିଗାରେଟ ଆଣି ଦଉଛି ଲିଭେଇ ଦେଉଛି ସରିଗଲା ଆଉ ନାହିଁ ଜକ ହେଇଗଲା ଜକ ହେଇଗଲା ଶିବୁ ଆଉ ଖାଇବୁ ଖାଇବ ଖାଇବ ଖାଇ ମାଗୁଛି ଆଉ ପାଣି ନାହିଁ ନାଇଁ ସେ ଦିବାର ଆଡଜଷ୍ଟ କରିଦବ ଏ ଭଲ ସାତ ଫୁଟିଆ ବାଉଁଶଟାକୁ ମଝିରେ 3 ଫୁଟରେ ଏବୁକୁ ଦିଟା କରିଦ ଆମ ଡୋଳା କେତେ କିଲୋ ଏ ସମାନ 3 ଫୁଟରେ ମଝିରେ ସେ ଦିଟା ଉପର ରାଉଣ୍ଡ କରିକି ଆଉ ଦଉନୁ ଭାଇ ସେଠି ବାଡ଼େଇକିରି ବାଟି ମାର ଯେମିତି ଆଗକୁ ପଛକୁ ହବ ଲକ ହେଇଗଲା ଏକାଥରେ ନହେଲା ବେଳେ ଚୁଟି ଟିକେ କର ବାଡେ ଧର କାଲି ଚୁଟିଟା ଟିକେ କର ଚୁଟିଟା ଗୋଟେ ଦିଗ ଦେଖି ଚୁଟି ଉକୁଣି କହୁଛେ ଉକୁଣି ପାତି ନୁହଁ ବୋଲ ମାନି ରହିଛି କାମୁଡ଼ି ଏମିତି ଆସ୍ତେ ଆସ୍ତେ ମାନୁଛି ଆଉ ଭାଇ ତ ଉକୁଣି ଖୋଜିବାକୁ କହିଲୁ ମାଇଲ ଲାଗିବ ମାର ଧୀରେ ଆଉ ଧୀରେ ଭାଇ ଭାଇ ତ ଉକୁଣି ଖୋଜିବାକୁ କହିଲୁ ଆଉ ପଳେ ରାଗି ଯେ ମାରିବ ଏଇଟା କଣ ଏଇଟା କି ପୋଜ ଚୁପେ ଭାଇ ତ କହ ଶୁଣ ଓଲେ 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 ତଳକୁ ଓଲେ ମୁଁ ସୁଟିଂ କରିଦେବି ତମେ ଟିକେ କହିବ ସାଇଜରେ କହୁଛ ତମେ ନିଜେ କହୁନ ଇଏ ହଉଛି ଏ ଜାଗା ଚାହାଳି କଣ ଏଇଟା ଚାହାଳି ଚାଟୁଳା ଗ୍ରାମର ବର୍ତ୍ତମାନ ଏ କାମୁଡ଼ି ମାଙ୍କଡ଼ ଧରିଛନ୍ତି କହୁନ ଏମିତି ଡାଇଲଗଟା କହିଲେ ଉଠେଇଛି ନା ଭାଇ ତ କହିଲେ ହ୍ୟାଣ୍ଡସ କରିବା ଦେଖନ୍ତୁ ବର୍ତ୍ତମାନ ଚାଟୁଳ ଗ୍ରାମର ଗୋଟେ ନୂଆ ପରିବେଶ ମାଙ୍କଡ଼ ପରିବେଶ ହେଲା ହେଲା କଣ ଗୀତ ପଡେ ଜଣ କି କରିଦେଲା